ନମସ୍କାର, ମୁଁ କଲ୍ୟାଣୀ। Welcome to my channel. ଆଜି ଆମେ ମହାରାଷ୍ଟ୍ର ଷ୍ଟାଇଲ୍ର ବ୍ଲାକ୍ ଚିକେନ୍ ତିଆରି କରିବା। ଏଥିପାଇଁ ଆମେ ଏଇସବୁ ସାମଗ୍ରୀ ନେଇଛୁ। ଚିକେନ୍ ଅଧା କେଜି, ଗୋଟିଏ ବିଡ଼ା ଧନିଆ ପତ୍ର, କଞ୍ଚା ଲଙ୍କା 8 10ଟା କଞ୍ଚା ଲଙ୍କା ନେଇଛୁ, ଗୋଟେ ନଡ଼ିଆ ଫାଳ ନେଇଛୁ, 5ଟା ପିଆଜକୁ କାଟିକି ନେଇଛି, ୟାକୁ ଆମେ ପୋଡ଼େଇବା, ଏବଂ 2ଟା ପିଆଜ ଛୋଟ ଛୋଟ କଟା କରି ନେଇଛି। ଅଦା ରସୁଣ ନେଇଛି, ୟାକୁ ପେଷ୍ଟ କରିବା, ପିଆଜ ବି ପେଷ୍ଟ କରିବା। ଏଗୁଡ଼ା ଗୋଟା ମସଲା ଧଣିଆ ଜିରା, ଆକୁ ଭାଜିକିରି କୁଟିବା। ସଜେଇବା ପାଇଁ କାଜୁ ନେଇଛି ଏବଂ ଗୋଟା ମସଲା ବି ନେଇଛି। ସେ ଧଣିଆ ଜିରାକୁ ଭାଜିକିରି ସେଥିରେ କୁଟିବା। ଏଥର ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଜାଲି ବସେଇବା। ସେ ଗୋଟା ଛଡ଼ା ଚୋପା ଛଡ଼ା ହେଇଥିବା ପିଆଜକୁ ଏହିପରି 4 ଭାଗ କରି କାଟିକିରି ଆକୁ ଆମେ ପୋଡ଼େଇବା। ଆକୁ ବି ପେଷ୍ଟ ତିଆରି କରିବା। ଗୋଟେ ଗୋଟେ ବସେଇଦେବା ଜାଲି ଉପରେ, ପୋଡ଼ିବା ଭଲ ଭାବରେ। ଉପରଟା ପୋଡ଼ା ହେଇଥିବ କିନ୍ତୁ ଭିତର ପୋଡ଼ି ନଥିବ। ସେଇ କଳା ସାଙ୍ଗରେ ଆମେ ଆକୁ ପେଷ୍ଟ କରିବା। ଏ ଚିକେନ୍ ଖାଇବାକୁ ସୁସ୍ୱାଦୁ ବି ଲାଗେ। ଦେଖିବାକୁ କଳା କିନ୍ତୁ ଖାଇବାକୁ ଖୁବ୍ ସୁସ୍ୱାଦୁ ଲାଗେ। ଦେଖନ୍ତୁ ପୋଡ଼ି ହେଉଛି। ଏଥର ଲେଉଟେଇ ଦେବା ଆଉ ଥରେ। ଏଇ ଭଲ ଭାବରେ ପୋଡ଼ିଗଲାଣି। ଏଥର ଓହ୍ଲେଇ ଆଣିବା। ଆରି ସାଙ୍ଗରେ ଆମେ ପେଷ୍ଟ କରିବା। ଉପର ଚବା ସେମିତି ଥିବ। ତାପରେ ରଖିଥିବା କଞ୍ଚା ଲଙ୍କାକୁ ବି ସେହିପରି ଭାବରେ ପୋଡ଼ିବା, ଭଲ ଭାବରେ ପୋଡ଼ିଦେବା। ଏଠି ଆମେ ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର କରିବା ନାହିଁ କି କ୍ରାସ୍ ଚିଲି ବ୍ୟବହାର କରିବା ନାହିଁ। କଞ୍ଚା ଲଙ୍କା ହିଁ ପେଷ୍ଟ କରିକି ପକାଇବା। ହେଇଗଲା। ଏଥର ଆମେ ସେ ଫାଳେ ଶୁଖିଲା ନଡ଼ିଆକୁ ପୋଡ଼ିବା। ଉପରେ ସେମିତି କଳା ହେବା ଯାକେ ପୋଡ଼ିବା। ଏଥର ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଗୋଟେ ଥାଳିରେ ଚିକେନ୍ ଓଜାଡ଼ିଲି। ସେଥିରେ ସେ କଞ୍ଚା ଲଙ୍କା ଅଦା ରସୁଣ ପେଷ୍ଟ କରିଥିଲି, ସେଇଆକୁ ପକାଇଲି। ତାପରେ ହଳଦୀ ଗୁଣ୍ଡ 1 ଟିସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଏଥିରେ 4 ଚାମଚ ଦହି ପକାଇଲି ମ୍ୟାରିନେଟ୍ କରିବା ପାଇଁ, ଏବଂ ତାକୁ ହାତରେ ଭଲ ଭାବରେ ଗୋଳେଇବା। ସେ ଚିକେନ୍ ସାଙ୍ଗରେ ସେ ମସଲା ସବୁକୁ ଯେମିତି ମିଶିଯିବ। ଏଥିରେ ଧନିଆ ପତ୍ର ବି ବାଟିଦେଲି ସେ କଞ୍ଚା ଲଙ୍କା ସାଙ୍ଗରେ। କହିବାକୁ ଭୁଲି ଯାଇଥିଲି, ଧନିଆ ପତ୍ର ବି ସେ କଞ୍ଚା ଲଙ୍କା ସାଙ୍ଗରେ ବାଟିଥିଲି। ତାପରେ ହେଇଗଲା ମ୍ୟାରିନେଟ୍। ଆକୁ ଘଣ୍ଟାଏ ପାଇଁ ରେଷ୍ଟ କରିବା, ଛାଡ଼ିଦେବା ତାକୁ। ତାପରେ ଆସିବା ଅନ୍ୟ ପ୍ରୋସେସ୍କୁ। ଏଥିରେ ହଳଦୀ ଲୁଣ ଆକୁ ତରକାରୀ ପକାଇ ଦେଖେଇ ନାହିଁ। ଏଥର ଗୋଟା ମସଲା ସବୁକୁ ତେଲ ନ ପକାଇ ସେମିତି ଭାଜିବା। ଧଣିଆ ଜିରା ଗୋଟା ମସଲା ତେଜପତ୍ର ଲବଙ୍ଗ ଅଳେଇଚ କାଠ ସବୁକୁ ସେମିତି ଭାଜିବା। ଓହ୍ଲେଇଲୁ, ଭାଜି ହେଇସାରିଲା। ତାପରେ ରଖିଥିବା ସଜାଡ଼ିବା ପାଇଁ କାଜୁକୁ ବି ଭାଜିବା, ତେଲ ପକାଇବାନି, ସେମିତି ଭାଜିବା। କାଜୁ ଭଜା ହୋଇଗଲା। ଏଥର ଓହ୍ଲେଇଦେବା। ଏଥର ମାଟି ହାଣ୍ଡିରେ ଆମେ କରିବା। ମାଟି ହାଣ୍ଡି ଚୁଲି ଉପରେ ବସେଇବା। ଗରମ ହେଲା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିବା। ଗରମ ହେଇଗଲା। ତାପରେ ଆମେ ଏଥିରେ ଏଠି ମୁଁ 6 ଚାମଚ ତେଲ ନେଇଛି, 6 ଟିସ୍ପୁନ୍ ତେଲ ନେଇଛି। ତେଲ ପକାଇଲି। ତାପରେ କାଶ୍ମୀରୀ ଚିଲି 2 ଚାମଚ ପକାଇ ସାଙ୍ଗେ ସାଙ୍ଗେ କଟା ହୋଇଥିବା ପିଆଜକୁ ପକାଇଲି। ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ସେ ପିଆଜକୁ ପକାଇଲି। ଏଠି 2ଟା ବଡ଼ ପିଆଜ କାଟିକିରି ସାନ ସାନ ଖଣ୍ଡ କରି ନେଇଛି। ଟିକେ ସେ ପିଆଜ ନରମିବା ପାଇଁ ଅଳ୍ପ ଟିକେ ମ୍ୟାରିନେଟ୍ରେ ଲୁଣ ଦେଇଛି, ଏଠି ଟିକେ ଲୁଣ ଦେଲି କେବଳ ପିଆଜ ନରମିବା ପାଇଁ। ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିବି। କଲର୍ ଚେଞ୍ଜ ହେଇଛି ଦେଖନ୍ତୁ, ହେଇଗଲା। ଏଥର ମ୍ୟାରିନେଟ୍ କରିଥିବା ଚିକେନ୍କୁ ପକାଇଦେବା ଏବଂ ଭଲ ଭାବରେ ଗୋଳେଇଦେବା। ତାପରେ ଥାଳି ଉପରେ ପାଣି ରଖିକି ତାପରେ ରଖିବା, କାରଣ ସେ ପାଣିଟା ଗରମ ହେଲେ ସେଥିରେ ଚିକେନ୍ ସିଝିବା ପାଇଁ କଞ୍ଚା ପାଣି ଦେବା ନାହିଁ, ସେଇ ଗରମ ପାଣିକି ଦେବା ସିଝିବା ପାଇଁ। ପାଣି 10 ମିନିଟ୍ ହେଇଗଲାଣି। ଏଥର ସେଇ ଗରମ ପାଣିକି ଟିକେ ଗୋଳେଇ ଦେଇକିରି ଗରମ ପାଣିକି ସେଥିରେ ପକାଇଦେବା। ଦେଖନ୍ତୁ ଭଲ ଭାବରେ କଷା ହେଇଗଲା। ସେ ଥାଳିରେ ରଖିଥିବା ଗରମ ପାଣିକି ପକାଇଦେବା। ସିଝିବା ପାଇଁ ଅଳ୍ପ ସମୟ ଛାଡ଼ିବା। ଭଲ ଭାବରେ ଫୁଟିଗଲେ ତାକୁ ଆଉ ଗୋଟିଏ ଗ୍ୟାସ୍ରେ ରଖିଦେବା। ତାପରେ ଏଥର ଲୁହା କଡ଼େଇ ବସେଇବା। ଏଥିରେ 4 ଟେବୁଲ୍ ସ୍ପୁନ୍ ତେଲ ପକାଇଲି ଏବଂ ପୋଡ଼ିକିରି ରଖିଥିବା ପିଆଜ, କଞ୍ଚା ଲଙ୍କା, ନଡ଼ିଆ ଖଣ୍ଡ କଳା ଅଂଶ ନ ଛଡ଼େଇକିରି ସେଥିରେ ଅଦା ରସୁଣ ପକାଇ ପେଷ୍ଟ କରିନେଇଥିଲି, ସେଇଆକୁ ପକାଇଲି ଏବଂ ଭଲ ଭାବରେ ଜାରିବା। ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଜାରିବା। ହେଇଗଲାଣି। ଏଥର ଅଳ୍ପ ଟିକେ ଲୁଣ ପକାଇବା। ଆମେ ମ୍ୟାରିନେଟ୍ରେ ପକାଇଥିଲେ, ପିଆଜରେ ବି ଟିକେ ଜାରିଲା ବେଳେ ଟିକେ ପକାଇଥିଲେ, ଏଥିରେ ଅଳ୍ପ ଟିକେ ଲୁଣ ପକାଇଲି। ଏଥର 2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପକାଇଲି। ତାପରେ ଭଲ ଭାବରେ ଜାରିଲୁ। ତାପରେ ଏଥିରେ ଯେଉଁ କୁଟିକିରି ଗୋଟା ମସଲା ଯେଉଁ ଭାଜିଥିଲି, କୁଟି କୁଟି ଦେଇଛି ଆକୁ, ସେଇଆକୁ 4 ଚାମଚ ପକାଇଲି। ତାପରେ ଭଲ ଭାବରେ ଆକୁ ଜାରିଲି। ଜାରି ସାରିଲା ପରେ ସେ ଯେଉଁ ମାଂସ ଝୋଳ ତିଆରି କରିଛି, ସେ ଝୋଳକୁ ଅଲଗା ଆଉ ଚିକେନକୁ ଅଲଗା କରି ଆଣିଲି। ସେଇଆକୁ ଦେଖନ୍ତୁ, ଝୋଳ ଅଲଗା ହେବ, ଏ ଚିକେନ୍ ଶୁଖା ଚିକେନ୍ ହେବ। ସେଇ ଚିକେନକୁ ଭଲ ଭାବରେ ଜାରି ସାରିଲା ପରେ ସେଇ ଚିକେନକୁ ଏଥିରେ ପକାଇଦେଲି ଏବଂ ଭଲ ଭାବରେ ଗୋଳେଇଲି, କଷିଲି ଭଲକିରି। ଏଇଟା ଚିକେନ୍ ଶୁଖିଲା ହେବ ଆଉ ସେଇଟା ଝୋଳ। ଭଲ ଭାବରେ କଷିଦେଲି, ପୁରା ମିଶିଗଲା ଭଳିଆ। ଚିକେନକୁ ପକାଇ ଭଲ ଭାବରେ କଷିଦେଲି। କଷିଗଲା ପରେ ତଳକୁ ହେଇଗଲା। ଏଥର ଓହ୍ଲେଇ ଆଣିଲି। ଏଥର ସେଇ ଯେଉଁ ରଖିଥିବା ଝୋଳ, ଚିକେନ୍ ଝୋଳ, ତାକୁ ପକାଇଲି ଏବଂ ଚିକେନ୍ ମସଲା 1 ଚାମଚ ସେଥିରେ ପକାଇଲି। ଫୁଟିଗଲା ପରେ ପକାଇଲି ଏବଂ ସେ କୁଟା ରଖିଥିବା, କୁଟିଥିବା ସେ ଗୁଣ୍ଡକୁ, ଶୁଖିଲା ଗୁଣ୍ଡକୁ 2 ଚାମଚ ପକାଇଲି ଏବଂ ଭଲ ଭାବରେ ଫୁଟିଗଲା ଭଳିଆ। ଫୁଟିଗଲା ପରେ ତାପରେ ଆକୁ ଚୁଲିରୁ ଓହ୍ଲେଇ ଆଣିବା। ହେଇଗଲା ଆମର ବ୍ଲାକ୍ ଚିକେନ୍ ଏବଂ ଝୋଳ। ତାପରେ ଆମେ ପରଷିବା। ଦେଖନ୍ତୁ, ଏହା ଖାଇବା ଖୁବ୍ ସୁସ୍ୱାଦୁ। ଏହା ରୁଟିରେ ବି ଖାଇହେବ, ଭାତରେ ବି ଖାଇହେବ। ତାପରେ ଭାଜି ରଖିଥିବା କାଜୁ ସବୁକୁ ସଜାଡ଼ି ଦେଲି। ତାପରେ ସଜେଇଲି। ଏଟା ହେଉଛି ଚିକେନ୍ ଝୋଳ। ତାକୁ ସୁପ୍ ଆକାରରେ ବି ପିଇପାରିବେ କିମ୍ବା ଭାତରେ ଗୋଳେଇକି ବି ଖାଇପାରିବେ। ପିଆଜ ଲଙ୍କା ଯେଉଁ କଳା ପେଷ୍ଟ କରିଥିଲି, ତା ପୋଡ଼ା ଅଂଶ ନ ଛଡ଼େଇ, ସେଇଟା ପିତା ଲାଗିବ ନାହିଁ, ଫ୍ଲେଭର୍ ଦେବ। ହଁ, ଏହିପରି ଆପଣମାନେ କରି ଖାଆନ୍ତୁ। ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।